হ্যাঁ, কি পেশেন্ট কি অছ? আস। স্যার নমস্কার। নমস্কার। স্যার କୁହ କଣ ହେଇଛି? ମୁଁ 2 ଦିନ ହବ ରୁଟି ଜମା ଖାଉନି। ତାମାନେ ଖାଲି ଭାତ ଖାଉଛ? ନାଇଁ ସାର୍, ଭାତ ବି ଖାଉନି। ରୁଟି ଖାଉନ, ଭାତ ଖାଉନ, ତାମାନେ ତମେ ଡାଲି ଖାଉଛ। ନାଇଁ ସାର୍, ରୁଟି ଭାତ ଡାଲି କିଛି ବି ଖାଉନି। ଆରେ ଯଦି ତମେ କିଛି ଖାଉନ, ବଞ୍ଚୁଛ କେମିତି? ପୁଣି ମୋ ପାଖକୁ ଆଇଲ କେମିତି? ହଉ ଆସିଲ ଦେଖିବା ଟିକେ, ଆସ। ଆଜ୍ଞା। ଆଖିଟା ଦେଖା, ଜୀବଟା ଟିକେ ବାହାର କଲୁ। ଜୀବଟା ଭଲ କି ବାହାର କର। ବାନ୍ତି କରି ପକେଇବୁ ନା କଣ? ଜୀବଟା ଯେମିତି ଜୀବଟା ବନେଇବ। ଭିତରେ ପୁରା ऐसे लोग रहते हैं यार यहाँ पर। ଜାଣିଲ ତମ ଲିଭରଟା ଟିକେ ଚେକ୍ କରିବାକୁ ପଡିବ ଟିକେ। ସାର୍ ମୋ ଲିଭର କଥା ଛାଡ଼ନ୍ତୁ, ଆଗରେ ମୋର ଚେକ୍ କରନ୍ତୁ ତ। ଆରେ ଲିଭରଟା କେମିତି ଛାଡିବି? ସେଟା ବା ତୋ ପେଟ ଭିତରେ ଅଛି। ସାର୍ ମୁଁ କଣ ଲିଭର ଖାଇଦେଇଛି କି? ଲିଭର ତ ଇଏ ସେଗୁରା ଛାଡେ, ଆଗ ତ ଯୋଉ ମୁଣ୍ଡ ଦୋଷ ଯୋଉ ଅଛି ନା ତାକୁ ମୁଁ ଆଉ କ୍ଲିୟର କରିବି ହେଲା। ଟିକେ ରହିଥା, ଅପେକ୍ଷା କର, ମୁଁ ଟିକେ ହାତଟା ପୋଛିଦେଲେ ହାତରେ ତ କ୍ଲିୟର କରିବି। ତୁ ମେଡିସିନ ତ ଲେଖିବି ନାହିଁ। Next patient.